समीकरण परिचय मिथ्याधारणा आज आम जाँदा समीकरण सहित सम्बन्धित मिथ्याधारणा उदाहरणद्वारा आमे समीकरण विषय जाँदै आस वर्तमान ए सम्बन्धित विषय जाँदाधारणा एक दिइमरण चिह्न ए के जुक्त तिन समान सतर वि

যে বামপট এবং ডাণপট মধ্যে বেশি কিংবা কম্র চিহ্ন রহা দ্বারা তাহাকু সমীকরণ কুযায় যে কারণর পিলা মানে বিকল্প বি এবং সি কু ভাবে চিহ্নট করতে এখানে বিকল্প বি দর্শা যে বামপটর মূল্য ডাণপটর কম অটে যে বিকল্প সি দর্শা যে বামপটর মূল্য ডাণপটর অধিক অটে এইপর ভাবে अनेक थर पिने समान चिह्न र अनुपस्थिति उप परिप्रकाशको समीकरण भा धरि जौँ कारण उत्तर धारणा द्वारा विकल्प ए उत्तर उचित कारण एभय पक्ष मध्यन् चिह्न अझीकरण दर्श आवश्यक अटे दुई आस बर्तमान आउ एको मिथ्या धारणा जाँदा ଅନେକ ଥର ପିଲାମାନେ ଏହା ମାନି ନିଅନ୍ତି ଯେ ସମୀକରଣରେ ଡାହାଣ ପଟରେ ସଂଖ୍ୟା ହିଁ ଥାଏ କିନ୍ତୁ ଏହା ଆବଶ୍ୟକ ନୁହେଁ ସମୀକରଣରେ ବାମ କିମ୍ବା ଡାହାଣ ଯେକୌଣସି ପଟରେ ସଂଖ୍ୟା ରହିପାରେ ଆସ ଏହାକୁ ଏକ ଉଦାହରଣ ସାହାଯ୍ୟରେ ବୁଝିବା ଏ ଯୁକ୍ତ ତିନି ସମାନ ଏଗାର ଏଠାରେ ଧ୍ୟାନ ଦେବା କଥା ଏହା ଅଟେ ଯେ ପିଲାମାନେ ଚଳରାଶିକୁ କେବଳ ବାମ ପଟେ ହିଁ ଲେଖିଥାନ୍ତି ଆଉ ବୁଝିଥାନ୍ତି যে চলরাশি ডাণ পটে লেখা ভুল হয়ে থাকে কিন্তু এখন মিথ্যা ধারণা অটে ঠিক উত্তর এ যে আমি চলরাশি বিশিষ্ট পরিপ্রকাশক কৌশি পটেবি লেখিপার উদাহরণ স্বরূপ পনেরান পি যুক্ত তিন যেমি আমি দেখিপারে যে এখানে এলএচএস এবং আর্এচস উভয় পক্ষে সমান চিহ্ন অর্থাৎ উভয় পক্ষ সমান অটে ଯଦି ଆମେ ଉଭୟ ପକ୍ଷର ସ୍ଥାନ ପରସ୍ପର ମଧ୍ୟରେ ବଦଳାଇ ଦେବା ତେବେ ମଧ୍ୟ ଏଲ୍ଏଚ୍ଏସ୍ ଏବଂ ଆର୍ଏଚ୍ଏସ୍ର ମୂଲ୍ୟ ସମାନ ରହିବ ଅତଃ ସମୀକରଣ ପନ୍ଦର ସମାନ ପି ଯୁକ୍ତ ତିନି ଏବଂ ପି ଯୁକ୍ତ ତିନି ସମାନ ପନ୍ଦର ଉଭୟର ଅର୍ଥ ସମାନ ଅଟେ ମିଥ୍ୟାଧାରଣା ତିନି ଆସ ଏବେ ଆଉ ଏକ ମିଥ୍ୟାଧାରଣାକୁ ଜାଣିବା ଅନେକଥର ପିଲାମାନେ ଏହା ଭାବନ୍ତି ଯେ ସମୀକରଣରେ ଆର୍ଏଚ୍ଏସ୍ ହିଁ ସବୁବେଳେ ଉତ୍ତର ହୋଇଥାଏ କିନ୍ତୁ ଏହା ଏକ ମିଥ୍ୟା ଧାରଣା ଅଟେ ଗୋଟିଏ ସମୀକରଣ ଆମକୁ ସବୁବେଳେ ଉତ୍ତର ଦେଇନଥାଏ ବରଂ ଦୁଇ ପକ୍ଷର ପରସ୍ପର ମଧ୍ୟରେ ସମ୍ବନ୍ଧକୁ ଦର୍ଶାଇଥାଏ ଯାହାକି ସମାନ ହୋଇଥାଏ ଯେପରି ଏହି ସମୀକରଣଟିକୁ ଦେଖ ଏକ୍ସ ଯୁକ୍ତ ପାଞ୍ଚ ସମାନ ଏଗାର ପିଲାମାନେ ଭାବନ୍ତି ଯେ ଏଠାରେ ଏକ୍ସର ମୂଲ୍ୟ ଏଗାର ଅଟେ କିନ୍ତୁ ଏହା ବୁଝିବା ଭୁଲ ଠିକ୍ ଉତ୍ତର ହେଲା ଏହି ସମୀକରଣରେ ଏକ୍ସ ଯୁକ୍ତ ପାଞ୍ଚର ମୂଲ୍ୟ ଏଗାର ସହିତ ସମାନ ଅଟେ ଯାହାକୁ ସମାଧାନ କରିବା ଦ୍ୱାରା ଏକ୍ସମାନ ଜଣାପଡ଼ିବ ଆଜି ଆମେ ସମୀକରଣ ସହିତ ଜଡ଼ିତ ମିଥ୍ୟା ଧାରଣା ଗୁଡ଼ିକୁ ଜାଣିଲେ ଆଶା କରୁଛୁ ତୁମମାନଙ୍କର ଏହି ଭିଡ଼ିଓ ଦ୍ୱାରା ସମୀକରଣ ସହିତ ଜଡ଼ିତ ଅନେକ ମିଥ୍ୟା ଧାରଣା ଗୁଡ଼ିକ ଦୂର ହୋଇଯାଇଥିବ ଏବଂ ସମୀକରଣ ବିଷୟରେ ଭଲ ଭାବି ବୁଝିଯାଇଥିବ ଧନ୍ୟବାଦ